ଭରତ ଲାଲାଙ୍କୁ ଶ୍ରୀରାମଚନ୍ଦ୍ର ଭଗବାନ ନିଜର ପାଦକାଦୟ ଦେବା ଆଗରୁ ବାରମ୍ବାର କହୁଛନ୍ତି, ଭାଇ ତୁ ମୋତେ ଟିକେ ସହଯୋଗ କର, ତୁ ଯଦି ସହଯୋଗ ନ କରିବୁ ତାହେଲେ ମୁଁ ପିତୃସତ୍ୟ ପାଳନ କରିପାରିବି ନାହିଁ। ତୁ ଯା ଭାଇ, ମୁଁ 14 ବର୍ଷ ବନବାସ ପାଳନ କରିବି, ତୁ ମହାମାନଙ୍କର ପ୍ରଜାମାନଙ୍କର ସୁରକ୍ଷା କରିବୁ। ଭରତ ଲାଲା ନିଜେ ନିଜକୁ କ୍ଷମା କରିପାରୁନାହାନ୍ତି, ଏ ପ୍ରଭୁ ମୋ ମା କହିକି ଆପଣଙ୍କର ମୁଣ୍ଡର ମୁକୁଟ ଛଡେଇ ନେଲା, ମୁଁ ଆପଣଙ୍କର ପାଦୁକା ଛଡେଇ ନେଉଛି, କ୍ଷମା କରିବେ ମାଧବ। ଆଜି ଭଗବାନ ଭରତଙ୍କୁ ପ୍ରବୋଧନ ଦେଉଛନ୍ତି, ଯା ମୋର ଭାଇ, ମନରେ ଆଉ କିଛି ଚିନ୍ତା କର ନାହିଁ। ଭରତ ଠିଆ ହେଲେ, ବଡ ଲୋକଙ୍କ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ, ବାରମ୍ବାର କଥା କାଟିବା ଭରତଙ୍କୁ ଠିକ ଲାଗିଲାନି। ହେ ମଣିମା, ଆପଣ ଯାହା କହିବେ ତାହା ହିଁ ହବ, ଆପଣ ଯାହା ଚାହିଁଛନ୍ତି ତାହା ହିଁ ହେଇଛି, ଆପଣ ଯାହା କହୁଛନ୍ତି ତାହା ହିଁ ହବ। ମୁଁ ନିମିତ୍ତ ମାତ୍ର, କିନ୍ତୁ ପ୍ରଭୁ ଆପଣ ମୋତେ ଗୋଟେ ଜବାବ ଦିଅନ୍ତୁ ନା। 14 ବର୍ଷ ପରେ ପରେ ଯଦି ଗୋଟିଏ ମୁହୂର୍ତ୍ତ ଯଦି ଡେଇଁଗଲା, ଆପଣ ଜାଣିଥାନ୍ତୁ ମୁଁ ଯଦି ପ୍ରକୃତରେ ହୃଦୟରୁ ଆପଣଙ୍କୁ ଭଲ ପାଉଥିବି, 14 ବର୍ଷ କଣ୍ଠରୁ ଗୋଟିଏ ଦିନ ଯଦି ଅଧିକ ହେଇଗଲା, ତାହେଲେ ଭରତ ଆଉ ଏ ଦୁନିଆରେ ଆଉ ନଥିବ ପ୍ରଭୁ। ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ, ଆପଣଙ୍କ କଥାକୁ ମୁଁ ସ୍ୱୀକାର କରି ଆପଣ ଯାହା ଯେମିତି କହୁଛନ୍ତି ମୁଁ ମାନିବି ପ୍ରଭୁ। ଆପଣ ମୋର ମାଲିକ, ମୁଁ ଆପଣଙ୍କର ଦାସ। ଚରଣ ପାଦୁକା କାଢ଼ି ଦେଲେ କୃପା କରି, ଭରତ ସାଗରେ ନେଲେ ଶିରେ ଧରି, କୃପାନିଧିଙ୍କର ସେହି ଚରଣ ସନ, ପ୍ରଜାଗଣଙ୍କ ପ୍ରାଣର ରକ୍ଷକ ଦୁଇ ଜଣ, ସମ୍ପୁଟ ସୁନ୍ଦର ପତେ ପାଇଁ ରାମ ରଘୁକୁଳର ସେ ଦୁଇ ଜାଉଣୀ ବାଟ।
তার দুই নেত্র সম ଭରତ ମନେ ମନେ ଭାବୁଛନ୍ତି ମୁଁ ଆଉ ମୋ ପ୍ରଭୁଙ୍କୁ ଦେଖିବାକୁ ପାଇବି ନାହିଁ 14 ବର୍ଷ ପର୍ଯ୍ୟନ୍ତ। ସତେ ଅବା ରାମ ସୀତା ଯେତେବେଳେ ପ୍ରଣାମ କରି ବିଦାୟ ମାଗୁଛନ୍ତି ଶ୍ରୀରାମଚନ୍ଦ୍ର ଟାଣି ଆଣିକିରି ନିଜର ଓ ଭଳିଆ ଭାଇ ଜଗତରେ ସମସ୍ତଙ୍କୁ ମିଳୁ ତୋ ଭଳି ଭିକି ମୁଁ ଏ ଜଗତରେ ଆଉ ପାଇବି ନାହିଁ। ଆରେ ପିତୃ ସତ୍ୟ ପାଳନ କରିବା ପାଇଁ ମୋତେ ସିନା ଆଦେଶ ଅଛି, ତୁ କାହିଁକି ଏତେ କଷ୍ଟ ସହୁଛୁ? ତୁଳସୀଦାସ ଗୋସ୍ୱାମୀ ସୁନ୍ଦର ଭାବରେ ଲେଖୁଛନ୍ତି, ଭଗବାନ କି ଜୟ। ରାମ ଭକ୍ତ ଲେ ଚଲ ରେ ରାମ କି ନିଶାନୀ, ରାମ ଭକ୍ତ ଲେ ଚଲ ରେ ରାମ କି ନିଶାନୀ, ରାମ ଭକ୍ତ ଲେ ଚଲ ରେ ରାମ କି ନିଶାନୀ, ରାମ ଭକ୍ତ ଲେ ଚଲ ରେ ରାମ କି ନିଶାନୀ।
राम की निशाने निशाने राम भक्त ले चला रे राम की निशाने राम भक्त ले चला रे राम की निशाने प्रमाण आनंद एक बार हरे हरे